ବଡ଼ ଖବର, ହଠାତ୍ କଟିବନି ରାସନ କାର୍ଡ଼। ଆପଣମାନଙ୍କର ରାସନ କାର୍ଡ଼ ଆଉ ଏବେ କଟିବ ନାହିଁ। ସରକାରଙ୍କ ତରଫରୁ ରହିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆଜିକା ଡେଟ୍ରେ ବହୁତ ବଡ଼ ଖୁସି ଖବର ରହିଛି, ଯାହା ସରକାରଙ୍କ ତରଫରୁ ଜାରି ହୋଇଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ରୁ ଭିଡ଼ିଓଟି ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଆଜିକା ଡେଟ୍ରେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ରହିଛି ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍। ଆପଣମାନେ ଜାଣି ରଖିବା ନିହାତି ଜରୁରୀ ଅଟେ। ତ ଚାଲନ୍ତୁ ନଜର ପକାଇବା, ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ କ'ଣ ରହିଛି ନୂଆ ଅପଡ଼େଟ୍। ବଡ଼ ଖବର, ହଠାତ୍ କଟିବନି ରାସନ କାର୍ଡ଼। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ EKYC କରିନାହାନ୍ତି। ଏହାପରେ କାହିଁକି ହିତାଧିକାରୀମାନେ EKYC କରିନାହାନ୍ତି, ସେ ନେଇ ଫିଲ୍ଡ ଭିଜିଟ୍ କରି ଦେଖିବେ ବିଭାଗୀୟ ଅଧିକାରୀ। ରାସନ କାର୍ଡ଼କୁ ନେଇ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ହେବ ଫିଜିକାଲ ସର୍ଭେ। ସର୍ଭେ ପରେ ଚୂଡ଼ାନ୍ତ ହେବ ରାସନ କାର୍ଡ଼ ହିତାଧିକାରୀଙ୍କ ତାଲିକା। ଏବେ ସୁଦ୍ଧା 30,734,000 ଲୋକ EKYC କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ EKYC କରିନାହାନ୍ତି। ଏହାପରେ କାହିଁକି ହିତାଧିକାରୀ EKYC କରିନାହାନ୍ତି, ସେ ନେଇ ଫିଲ୍ଡ ଭିଜିଟ୍ କରି ଦେଖିବେ ବିଭାଗୀୟ ଅଧିକାରୀ। ତେବେ ହଠାତ୍ କାହାର ରାସନ କାର୍ଡ଼ କଟାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି 5,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିଛନ୍ତି ହିତାଧିକାରୀ। ଏବେ ସେମାନଙ୍କ ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ଼ ହିତାଧିକାରୀ ରାସନ ପାଇବେ। ନୂଆ ପୋର୍ଟାଲରେ ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି ହିତାଧିକାରୀ। ସମ୍ପୂର୍ଣ୍ଣ ଆବେଦନ ସରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି, ରାଜ୍ୟରେ କେତେ ଭୂତ ରାସନ କାର୍ଡ଼ ଚିହ୍ନଟ ହେଲେଣି ବୋଲି ଗୃହରେ ପୂର୍ବରୁ ପ୍ରଶ୍ନ ଉଠିଥିଲା। ଏହାର ଉତ୍ତର ଦେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ମୋଟ 22,293ଟି ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀ। ଏହା ସହ ରାଜ୍ୟରେ 48,757 ଜଣ ହିତାଧିକାରୀ ରାସନ କାର୍ଡ଼ ପାଇବାରୁ ବାଦ୍ ପଡ଼ିଛନ୍ତି। ନୂଆ ସରକାର ଆସିବା ପରେ ଯାଞ୍ଚ କରାଯାଇ 2000ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କରାଯିବା ସହ ସେମାନଙ୍କ କାର୍ଡ଼କୁ ବାତିଲ କରାଯାଇଛି। ଅନ୍ୟପଟେ ହଜାର ହଜାର ପ୍ରକୃତ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ସମସ୍ୟାରେ ସବୁଠୁ ଆଗରେ ଅଛି ଅନୁଗୋଳ ଜିଲ୍ଲା, ଯେଉଁଠି 3972 ହିତାଧିକାରୀ ରାସନ କାର୍ଡ଼ରୁ ବଞ୍ଚିତ ହୋଇ ରହିଛନ୍ତି। ଏହାପରେ ରହିଛି ବାଲେଶ୍ୱର ଓ ବରଗଡ଼ ଜିଲ୍ଲା। ହିତାଧିକାରୀମାନଙ୍କ ପାଇଁ ଆଜିକା ଡେଟ୍ରେ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଘୋଷଣା ରହିଥିଲା ସରକାରଙ୍କ ତରଫରୁ, ଯାହାକି ଆଜିକା ଡେଟ୍ରେ ରାସନ କାର୍ଡ଼ କାହାର କଟିବନି। ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ଯେପର୍ଯ୍ୟନ୍ତ ଫିଲ୍ଡ ସର୍ଭେ ହୋଇନାହିଁ, ସେ ପର୍ଯ୍ୟନ୍ତ ରାସନ କାର୍ଡ଼ କଟିବ ନାହିଁ କାହାରି, ଯାହା ସରକାରଙ୍କ ତରଫରୁ ରହିଛି ସୂଚନା ଆପଣମାନଙ୍କ ପାଇଁ। ଏହା ଥିଲା ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଅପଡ଼େଟ୍ରେ। ଜୟ ଜଗନ୍ନାଥ।